शुभ संध्या मु लिपुन आपण मानकु लिपुन ओडिया टीवी चैनल को बहुत बहुत स्वागत करुची। आज संध्यार कौन टॉप न्यूज रही चलतु देखि नबा ता पूर्व समस्त चैनल को सब्सक्राइब करी पाखर थिबा ऑल बेल आइकन को दबाई दियंतु कारण जहाँ भी लेटेस्ट इनफॉर्मेशन रही आपण माने सर्वप्रथमे देखिपारे। तो देखंतु प्रथम अपडेट रही एबे वर्षारु नाही निस्तार, आसंता 25-30 तारीख पर्यंत नॉनस्टॉप वर्षा, पश्चिम केन्द्रीय बंगोपसगर सृष्टि होइछि घूर्णिबलय, आसंता 24 घंटा मध्यरे नेइपारे अवपातर रूप, प्रभाव में राज्य में प्रबल वर्षा नहीं सतर्क करिछि आंचलिक पाणिपाग केन्द्र, दक्षिण आभ्यंतरीण ओडिशा रे प्रबल रु अति प्रबल वर्षा हेबार संभावना रहिछि। विशेषकर जिला गुड़िक रही गंजाम, गजपति, रायगढ़, मलकानगिरि, कोरापुट, नवरंगपुर, नुआपड़ा जिला को सतर्क सूचना जारी होइछि। 110 मिलीमीटर रु 200 मिलीमीटर बा ताठारु अधिका वर्षा होई पारे बोली सूचना रहुची। वर्षा पाई उपकूल ओडिशा को येलो वार्निंग जारी करा जाइछि। आसंता 25-30 तारीख पर्यंत प्रबल वर्षा हेबो, एपटे सक्रिय लघुचाप प्रभाव रे आसंता काली पर्यंत सामान्य रु मध्यम धरणर वर्षा हेबो बोली तथ्य रहुची। परवर्ती अपडेट रहुची सुनादर को नेकी, ओडिशा राजधानी भुवनेश्वर आज 22 कैरेट सुना मूल्य 10 ग्राम प्रति 55,150 टंका थिबा बेले 24 कैरेट सुना मूल्य 10 ग्राम प्रति 60,160 टंका थिबा लक्ष्य करा जाइछि। परवर्ती अपडेट रहुची आज हीराकुद छाड़ा चलित बर्षर प्रथम बन्या जल, राज्यर विभिन्न अंचल रे लगाण वर्षा एवं उपर मुंडरे प्रबल वर्षा जोगु हीराकुद्रे जलस्तर वृद्धि पाइछि। फलरे आज हीराकुद्रु चलित बर्षर प्रथम बन्या जल छड़ा जाइछि। सकाळ 9टारे बन्या जल निष्कासन होइथिबा बोली हीराकुद बंध कर्तृपक्ष सूचना देइछंती। विधि अनुसार प्रथमे पूजार्चना परे गेट खोला जाइथिला, प्रथमे 5टी गेट मध्य देइ जल निष्कासन करा जाइछि। बाम पट स्पिलवेर 3टी गेट ओ डाहाण पट स्पिलवेर 2टी गेट खोला जाइ 75,000 घन फुट जल निष्कासन करा जिबाकु योजना रहिथिबा सूचना रही। एने तलिया अंचल में बसवास करुवा लोकं सतर्क करापड़ी। परवर्त अपडेट रोचे ब्यांक चाकरी खोजुवा प्रार्थी एक गुरुत्वपूर्ण सूचना आसी, IBPS क्लर्क निजुक्ति पंजीकरण शेष तारीख वृद्धि कर तो जहाँकि जुलाई मस 28 तारीख पर्यंत डेट को बढ़ा जा। तो जो मैंने आवेदन करने चाहती IBPS ऑफिशियल वेबसाइट जाएंगे आवेदन करेंगे। टोटल ब्यांक गुड़िक 4,045 पदवी में निजुक्ति आवेदन आस। परवर्त अपडेट रोचे गरीब और श्रमिकों रेलवाईर बड़ उपहार, चलो स्वतंत्र ट्रेन मिलिबो अनेक सुविधा बोली तथ्य रोचे। भारतीय रेलवाई पक्षर खूब शीघ्र ट्रैक को ओह्लब जनता एक्सप्रेस, यही ट्रेन ले अति शस्तार जात्रा करिपारिबे लोके। जनता एक्सप्रेस केवल श्रमिकों पाई चलो, यही ट्रेन लो चलाचल से ही रूट हेबो जो रूट्रे श्रमिक माने जातायात करी थांती। यही ट्रेन लो ट्रेन ले 22-26 कोच रहिबो। तो चलतु जानिबा केबे ठारु आरंभ हेबाकु जाउची एही सेवा 2024 एही रेल सेवा आरंभ हेबा पई जाउची। यही ट्रेन ले केवल स्लीपर ओ जोनाल कोच रे साधारण ट्रेन ठारु एही ट्रेन ले यात्रा करुतबा लोकों को खूब कम भड़ा देवा पड़ो। रेलवाईर जड़े अधिकारी कहवा अनुजाई जाके ट्रेन उत्तर प्रदेश, बिहार, झारखंड, छत्तीसगढ़, ओडिशा, पश्चिमबंग, पंजाब, आसाम, गुजरात, दिल्ली भली राज्य यह सेवा जोगाई दिजा बोली सूचना रही। यही सबू राज्य अनेक लोक कम करने बाहर राज्य को जाती कम सारी घर को फेरी था तथ्य रोचे। जहाँफल ट्रेन चलवा द्वारा श्रमिक मानी भल हम से शस्तार जातायात करें। परवर्त अपडेट रोचे पोखरी को खसला बस दुर्घटन 17 जनकर मृत्यु होता सूचना, मृतकों मध्य 3 शिशु समेत 8 जन महिला रही 35 मेडिका चिकित्साधीन अच्छा। तेरे बांग्लादेश झलाकाठी छत्रकोंडा निकटरे दुर्घटना घटी सूचना रोचे। 52 जन क्षमता विशिष्ट बस रे 60 रु अधिक लोक थे तथ्य रोचे। परवर्त अपडेट रोचे मार्केट बिल्डिंग बिवाद नुआ मोड़, थईथान नहीं उठा दोकानी संघर भुवनेश्वर बंद चेतावनी, मार्केट बिल्डिंग को नहीं तेजुची उठा दोकानी और स्थायी दोकानी बिवाद, कालीठारु भुवनेश्वर समस्त स्थायी दोकान बंद रखा निष्पत्ति नहीं राजधानी समस्त व्यवसायी बजार संघ। ए संपर्क में आज सका 11टे भुवनेश्वर समस्त व्यवसायी संघर बैठक होता सूचना रही। सेपटे थईथान नहीं उठा दोकानी संघ विक्षोभ आरंभ कर सूचना। परवर्त अपडेट रोचे साधारण निर्वाचन पूर्व राज्यर सबू पंचायत और सहरांचल
ପ୍ରାୟ 8,000 ବିଜୁ ଯୁବ ବାହିନୀକୁ 50,000 ଟଙ୍କା ଲେଖାଏଁ କ୍ରୀଡ଼ା ସାମଗ୍ରୀ ବାଣ୍ଟିଥିବା ବିଜେଡି ସରକାର ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଅନୁରୂପ ପଦକ୍ଷେପ ନେଇଛନ୍ତି। ପ୍ରତି ପଞ୍ଚାୟତକୁ କ୍ରୀଡ଼ା ଏବଂ ଜିମ୍ ଉପକରଣ ପାଇଁ 2.50 ଲକ୍ଷ ଟଙ୍କା ଦିଆଯିବ ବୋଲି ତଥ୍ୟ ରହୁଛି। ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଏହି ଅର୍ଥ ପଞ୍ଚାୟତକୁ ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁରୀ ପୋଷାକକୁ ମିଳିବ GI ଟ୍ୟାଗ୍। IIM ସମ୍ବଲପୁରରେ ବସନ୍ତପୁର କ୍ୟାମ୍ପସରେ ବର୍ଷିଆନ ବୁଣାକାରମାନଙ୍କର କ୍ଷୁଦ୍ର ବ୍ୟବସାୟ ପରିଚାଳନାର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କର ହସ୍ତତନ୍ତ କମିଶନର ରୂପରାଶି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବଲପୁର ହ୍ୟାଣ୍ଡଲୁମ୍ ଉତ୍ପାଦଗୁଡ଼ିକ GI ଟ୍ୟାଗ୍ ପାଇବା ନିମନ୍ତେ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହଙ୍ଗା ଯୁଗରେ ନିଅଣ୍ଟିଆ ଭତ୍ତା 500 ଟଙ୍କାରେ ଅଣ୍ଟୁନି ମାସେ। ଓଡ଼ିଶା ଅପେକ୍ଷା ଅନ୍ୟ ରାଜ୍ୟରେ ମିଳୁଛି ଅଧିକ ବାର୍ଦ୍ଧକ୍ୟ ଭତ୍ତା, କେଉଁଠି 2750 ଟଙ୍କା ତ ଆଉ କେଉଁଠି 2500 ମିଳୁଛି। ଆମର କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା ସେଇ 500 ଟଙ୍କାରେ ରହିଛି। 2008ରେ ଯାହା ମିଳୁଥିଲା ଏବେ ବି ସେତିକି। ବଜାର ଦର 4 ଗୁଣା ବଢ଼ିଗଲାଣି। ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବହୁତ ମାତ୍ରାରେ ବଢ଼ିଗଲାଣି। ଏ ଭିତରେ ସରକାରୀ ଚାକିରିଆଙ୍କ ଦରମା 6-8 ଗୁଣା ବଢ଼ିଗଲାଣି। ତା ଉପରକୁ ପ୍ରତିବର୍ଷ ମହଙ୍ଗା ଭତ୍ତା ବଢ଼ୁଛି। ମୁଦ୍ରାସ୍ଫୀତିକୁ ବିଚାରକୁ ନେଇ ଭତ୍ତା ଉପରେ ନିର୍ଭରଶୀଳ ବୟସ୍କମାନଙ୍କ ପାଇଁ କିନ୍ତୁ ଏସବୁ ଲାଗୁ ହେଉନାହିଁ। 15 ବର୍ଷ ତଳେ ଯେତିକିରେ ବଞ୍ଚୁଥିଲେ ଏବେ ବି ସେତିକିରେ ଚଳିବା ପାଇଁ ବାଧ୍ୟ କରାଯାଉଥିବା ସୂଚନା ରହୁଛି। ଚାଉଳ ଟଙ୍କାଟରେ ମିଳିଯାଉଛି ସତ, ହେଲେ ଡାଲି 150, ଟମାଟୋ କିଲୋ 120-150, ଆଳୁ 20-25, 60 ତଳେ ପନିପରିବା ନାହିଁ। ଅଟା ଦାମ 40-45 ହେଲାଣି। ମସଲା ଦାମ ଶୁଣିଲେ ହୋସ୍ ଉଡ଼ିଯାଉଛି। ଏମିତି ମହଙ୍ଗା ବଜାରକୁ ନେଇ ମାତ୍ର 500 ଟଙ୍କାରେ ମାସେକାଳ ସଂସାର ଚଳାଇବା ପାଇଁ ପଡ଼ୁଛି। ବାଧ୍ୟ ହୋଇ କିଏ ହାତ ଉଦ୍ଧାରି କରୁଛି, ପୁଣି କିଏ ଘର ଜିନିଷ ଜମି ବନ୍ଧକ ରଖିଲାଣି, ଉଦ୍ଧାର ଶୁଝିବାକୁ ନାହିଁ, ହେଲେ ବଞ୍ଚିବାକୁ ଏମିତି ସଂଘର୍ଷ କରୁଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଅସହାୟ ପରିବାର ବୋଲି ସୂଚନା ରହୁଛି। ସାମାଜିକ ସୁରକ୍ଷା ଦାୟିତ୍ୱ ତୁଲାଉଥିବା ଯାଇ ରାଜ୍ୟ ସରକାର ବୟସ୍କ ବିଧବା ଭିନ୍ନକ୍ଷମଙ୍କୁ ମାସିକ ଭତ୍ତା ପ୍ରଦାନ କରୁଛନ୍ତି। 60 ବର୍ଷରୁ 79 ବର୍ଷ ପର୍ଯ୍ୟନ୍ତ ଯାହାକି ହିତାଧିକାରୀଙ୍କୁ ମାସିକ 500 ଟଙ୍କା ଦିଆଯାଉଛି। 80 ବର୍ଷ ଟପିଲେ 700, ବିଧବାଙ୍କୁ 500 ଟଙ୍କା, ଭିନ୍ନକ୍ଷମଙ୍କୁ 500-700 ଟଙ୍କା ଦିଆଯାଉଛି। ହେଲେ ମହଙ୍ଗା ବଜାର ଦରରେ ଏତିକି ଭତ୍ତା ରାଶି ଅଣ୍ଟୁନଥିବା ଦେଖିବାକୁ ମିଳେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ଖୁବ୍ ଶୀଘ୍ର ଟମାଟୋ ମୂଲ୍ୟ ହ୍ରାସ ପାଇବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ଟମାଟୋ କିଲୋ 200-250 ଟଙ୍କାରେ ବିକ୍ରି କରାଯାଉଛି। ଏହା ଗ୍ରାହକଙ୍କ ଉପରେ ବିରାଟ ବୋଝ ହୋଇଛି। ଶୁକ୍ରବାର ରାଜ୍ୟସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ଖାଉଟି ବ୍ୟାପାର ଓ ଖାଦ୍ୟ ସାଧାରଣ ବଣ୍ଟନ ବିଭାଗ ରାଷ୍ଟ୍ରମନ୍ତ୍ରୀ ଅଶ୍ୱନୀ କୁମାର ଚୌବେ କହିଛନ୍ତି ଯେ ବର୍ତ୍ତମାନ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ସାନି ଅମଳ ହୋଇଥିବା ଟମାଟୋ ବଜାରକୁ ଆସିବାର ସମ୍ଭାବନା ରହିଛି, ଯାହାଫଳରେ ନୂଆ ଟମାଟୋ ଆସିଲେ ପୁଣି ଟମାଟୋ ଦର ହ୍ରାସ ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ ଯମୁନା ନଦୀ ଜଳସ୍ତର ପୁଣି ଥରେ ବୃଦ୍ଧି ପାଇଛି। ଦିଲ୍ଲୀରେ ଯମୁନା ଜଳସ୍ତର ଶୁକ୍ରବାର ସନ୍ଧ୍ୟାରୁ ବିପଦ ସଙ୍କେତ ଟପି ପ୍ରଭାବିତ ହେଉଛି। ଜଳସ୍ତର ବୃଦ୍ଧି ଯୋଗୁଁ ଦିଲ୍ଲୀରେ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ରିଲିଫ୍ ଶିବିର ପଠାଯାଇଛି। 27,000ରୁ ଅଧିକ ଲୋକ ଏବେ ଘର ଛାଡ଼ି ରିଲିଫ୍ ଶିବିରରେ ରହୁଥିବା ସୂଚନା ରହୁଛି। ଜୁଲାଇ 25 ପର୍ଯ୍ୟନ୍ତ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବ ବୋଲି IIMD ଆକଳନ କରିଛି। ତେଣୁ ଦିଲ୍ଲୀରେ ପୁଣି ଥରେ ବନ୍ୟା ଆଶଙ୍କା ଦେଖାଦେଇଛି। ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଦିଲ୍ଲୀରେ ଜଳବନ୍ଦୀ ସମସ୍ୟା ଲାଗି ରହିଛି। ନିକଟରେ ବର୍ଷା କମିବା ପରେ ଦିଲ୍ଲୀରେ ସ୍ଥିତି ଧୀରେ ଧୀରେ ସୁଧୁରିଥିଲା, ହେଲେ ଏବେ ପୁଣି ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଏବେ ବନ୍ୟା ସ୍ଥିତି ଦେଖାଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୁଜୁରାଟରେ ବର୍ଷା ବିତ୍ପାତ। ଦକ୍ଷିଣ ଗୁଜୁରାଟ ଓ ସୌରାଷ୍ଟ୍ର ଅଞ୍ଚଳର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି, ତେଣୁ ବନ୍ୟା ଆଶଙ୍କା ଦେଖାଦେଇଛି। ନବସାରୀ, ଆମରେଲି, ଜୁନାଗଡ଼ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଚାରିଆଡ଼େ ପାଣି ମାଡ଼ିଯିବାରୁ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଦାନୀ ୱିଲମାର ବ୍ରାଣ୍ଡ ଫର୍ଚ୍ୟୁନ୍ ନାମରେ ଏହି ସଂସ୍ଥା ବିକ୍ରି କରୁଛି ନକଲି ସାମଗ୍ରୀ। ଅଭିଯୋଗ ପରେ ପୋଲିସର ଚଢ଼ାଉ ଜାରି ରହିଛି। ଆଦାନୀ ୱିଲମାର ବ୍ରାଣ୍ଡ ଫର୍ଚ୍ୟୁନ୍ ନାମରେ ଏକ B2B ପ୍ଲାଟଫର୍ମ ନକଲି ସାମଗ୍ରୀ ବିକ୍ରି କରୁଥିଲା। କମ୍ପାନୀକୁ ଏ ବିଷୟରେ ସୂଚନା ମିଳିବା ପରେ କମ୍ପାନୀ B2B ପ୍ଲାଟଫର୍ମ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି। ଆଦାନୀ ୱିଲମାର B2B ପ୍ଲାଟଫର୍ମ ନାମରେ ପୋଲିସରେ ଅଭିଯୋଗ କରିଛି। ଆଦାନୀ ୱିଲମାର ହେଉଛି ଆଦାନୀ ଗ୍ରୁପ୍ର କମ୍ପାନୀ ଓ
ଏହା ଫର୍ଚୁନ୍ ବ୍ରାଣ୍ଡ ନାମରେ ଖାଇବା ତେଲ ସମେତ ବହୁତ ସାମଗ୍ରୀ ବିକ୍ରି କରିଥାଏ। ପରବର୍ତ୍ତୀ ଅପଡେଟ୍ ହେଉଛି ଭାରତୀୟ ବାୟୁସେନାରେ ନିଯୁକ୍ତି ପାଇଁ ସୁବର୍ଣ୍ଣ ସୁଯୋଗ। 35 ପଦବୀରେ ଭର୍ତ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି କ୍ୟାରିୟର airforce.nic.inରେ ଆବେଦନ କରିପାରିବେ ବୋଲି ସୂଚନା ରହୁଛି। July 27 ଆବେଦନ ଆରମ୍ଭ ହୋଇଛି। ଶେଷ ତାରିଖ ରହୁଛି August 17 ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ମଣିପୁରରେ ହିଂସା ପଛର ମୁଖ୍ୟ କାରଣ ନିଶା ଓ ବେକାରୀ ସମସ୍ୟା ବୋଲି ଆଇରନ୍ ଲେଡି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ଆସନ୍ତା 26 କଟକ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହାଇକୋର୍ଟ, SCB ମେଡିକାଲ କଲେଜ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ କଟକ ଚଣ୍ଡୀ ମନ୍ଦିରକୁ ଯାଇ ମାଆଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି IDBI ବ୍ୟାଙ୍କ ପକ୍ଷରୁ 375 ଦିନ ପାଇଁ ଅମୃତ ମହୋତ୍ସବ FDର ଏକ ସ୍ୱତନ୍ତ୍ର ବଜେଟ୍ ଉନ୍ମୋଚନ କରାଯାଇଛି, ଯାହାକି ବାର୍ଷିକ 7.60% ଏକ ସର୍ବୋଚ୍ଚ ସୁଧହାର ପ୍ରଦାନ କରୁଥିବା ବେଳେ ଚଳିତ ବର୍ଷ August 15 ପର୍ଯ୍ୟନ୍ତ ବୈଧ ରହିବ। ଏହା ବ୍ୟତୀତ କଲେବଲ୍ ବିକଳ୍ପ ଅଧୀନରେ ଉପଲବ୍ଧ ବିଦ୍ୟମାନ 444 ଦିନ ପାଇଁ ଅମୃତ ମହୋତ୍ସବ FD ବାର୍ଷିକ 7.65% ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି ଅନ୍ୟ ରାଜ୍ୟର ବ୍ୟବସାୟୀଙ୍କ ସହିତ ଯୋଡ଼ି ହେବ ହସ୍ତତନ୍ତ ବିଭାଗ। ରାଜ୍ୟ ବାହାରେ ଖୋଲିବ ଅଧିକ ବୟନିକା ଷ୍ଟୋର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ତ୍ରୁଟିଶୂନ୍ୟ ଭୋଟର ତାଲିକା ପାଇଁ August 21 ପର୍ଯ୍ୟନ୍ତ ଘରକୁ ଘର ସର୍ଭେ, ଭୁଲ ଥିଲେ କରାଇ ନିଅନ୍ତୁ ସଂଶୋଧନ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସହରାଞ୍ଚଳର ବାସହୀନଙ୍କ ପାଇଁ ଆରମ୍ଭ ହେବ ମୋ ଘର ଅର୍ବାନ ଯୋଜନା। ମିଳିବ 1 ଲକ୍ଷରୁ 3 ଲକ୍ଷ ଋଣ ବୋଲି ସୂଚନା ରହୁଛି। ତା ସହିତ 70,000 ପର୍ଯ୍ୟନ୍ତ ସବସିଡି ମିଳିବ ବୋଲି ମଧ୍ୟ ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି PM କିସାନ ଯୋଜନାକୁ ନେଇକି। ତ ଦେଖନ୍ତୁ, PM କିସାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ July 27 ଦିନ 11 ବେଳେ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସମସ୍ତଙ୍କୁ ମିଳିପାରିବ 1,000 ଟଙ୍କାରୁ ନେଇକି 5,000 ଟଙ୍କାର ପେନ୍ସନ୍ ପ୍ରତିମାସ। ଏହି ସ୍କିମ୍ର ନାମ ରହୁଛି ଅଟଳ ପେନ୍ସନ୍ ଯୋଜନା। ଯଦି ଆପଣଙ୍କର ବୟସ 18-40 ଭିତରେ ଅଛି ତାହେଲେ ଆପଣଙ୍କୁ ପ୍ରତିମାସ 55 ଟଙ୍କାରୁ ନେଇକି 200 ଟଙ୍କା ରଖିବା ପାଇଁ ପଡ଼ିବ। ଆଉ 60 ପରେ ଆପଣମାନେ ପେନ୍ସନ୍ ପାଇପାରିବେ। ତ ସେଥିପାଇଁ ଯୋଗ୍ୟତା କ'ଣ ନା, ଆପଣମାନେ ଭାରତୀୟ ହୋଇଥିବେ, ଆପଣଙ୍କର ବୟସ 18-40 ଭିତରେ ହୋଇଥିବ, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନଥିବେ। ଯଦି ଯୋଗ୍ୟତା ଅଛନ୍ତି ତାହେଲେ ଆପଣମାନେ ଏହି ସ୍କିମ୍ରେ ଭାଗ ନେଇପାରିବେ। ଖାତା ଖୋଲିବା ପାଇଁ ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ନହେଲେ ପୋଷ୍ଟ ଅଫିସରେ ଅଟଳ ପେନ୍ସନ୍ ଯୋଜନାରେ ଖାତା ଖୋଲିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣଙ୍କୁ 100 ଟଙ୍କା ମିଳିବ, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।